ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନ୍ୟୁଜ୍ ଦେଖି ଜାଣିପାରୁଥିବେ କି ବଜାରକୁ ବର୍ତ୍ତମାନ ନୂଆ 20 ଟଙ୍କିଆ ନୋଟ୍ ଆସିବାର ଅଛି, ଯେଉଁଟାକି RBI ତରଫରୁ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏହାର ତ ନୂଆ ରଙ୍ଗୀନ 20 ଟଙ୍କିଆ ନୋଟ୍ ତ କିଛି ଏମିତି ଆସିବ, ତ ଏହା ବିଷୟରେ କିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଏଥିରେ ନୂଆ ଗଭର୍ଣ୍ଣରଙ୍କ ସିଗ୍ନେଚର୍, ତ ସେ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ କହିବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 2-3 ମିନିଟ୍ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେବି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ସେ ପୁରୁଣା ଛୋଟ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସେ ଘଣ୍ଟି ଚିହ୍ନଟାକୁ ଦବେଇନେ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ ସର୍ବପ୍ରଥମେ ତା'ର ଦେଖିପାରିବେ। ତ ଏବେ ଆସନ୍ତୁ ଆମର ଟପିକ୍ ଉପରେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ କି ଇଏ ହେଲା ସେଇ ନୂଆ 20 ଟଙ୍କିଆ ନୋଟ୍ ଯେଉଁଟାକି ବଜାରକୁ ଆସିବାର ଅଛି। ତ ଡିମୋନିଟାଇଜେସନ୍ ମାନେ ପୁରୁଣା 500-1000 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ, ଚେଞ୍ଜ ହେବା ପରେ, ତ ବଜାରକୁ ବହୁତ ସାରା ରଙ୍ଗୀନ ନୋଟ୍ ଆସିସାରିଛି। ତ ଏବେ ସେମିତି 20 ଟଙ୍କିଆ ନୂଆ ନୋଟ୍ ବଜାରକୁ ଆସିବାର ଅଛି, ଯେଉଁଟାକି RBI ତରଫରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ନୂଆ 20 ଟଙ୍କିଆ ନୋଟ୍ ଆସିବ, ତ ଏଥିରେ ନୂଆ ଗଭର୍ଣ୍ଣର ଯିଏକି ଶଶିକାନ୍ତ ଦାସଙ୍କ ସିଗ୍ନେଚର ରହିବ। ତ ଫ୍ରେଣ୍ଡସ୍, ପୂର୍ବରୁ ଆପଣ ଦେଖିଥିବେ 20 ଟଙ୍କିଆ ନୋଟ୍ ତୁଳନାରେ ତ ଇଏ ନୋଟ୍ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଟାକି ସିଏ ନୋଟ୍ ତରଫରୁ ସେ ନୋଟ୍ ଯେତିକି ଅଛି ତ ଏଥିରେ ମଧ୍ୟ ତ ସେ ମାନେ କିଛି ପରିବର୍ତ୍ତନ କରାଯିବ, ତା'ର କଲର୍ ପରିବର୍ତ୍ତନ କରାଯିବ, ତା'ର ଆକାର ମଧ୍ୟ ଛୋଟ କରାଯିବ। ତା'ପରେ ଏଇ ଯେଉଁ ନୂଆ ନୋଟ୍ ଆପଣ ଦେଖିବେ, ତ ଏଇ ରଙ୍ଗୀନ ନୋଟ୍ ସବୁଜ ଆଉ ହଳଦିଆ ସହିତ ମିଶିକି ରହିଛି। ନୋଟ୍ ପଛରେ ନୋଟ୍ ତ ସେ ଯେଉଁ ପଛପଟେ ତ ଏଲୋରା ଗୁମ୍ଫା ଚିତ୍ର ଆପଣମାନେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡ, ସାମ୍ନାପଟରେ ଏହାକୁ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଥିବାବେଳେ ହିନ୍ଦୀ ଏବଂ ଇଂଲିଶରେ ମୂଲ୍ୟ ଲେଖାଯାଇଛି। ତ ଅପରପଟେ ଏହି ପାଛରେ ଅଶୋକ ସ୍ତମ୍ଭ ଚିତ୍ର ରହିଛି, ପଛ ଭାଗରେ ବର୍ଷ ସହିତ ସ୍ୱଚ୍ଛ ଭାରତ ଲୋଗୋ ଅଭିଯାନ ସ୍ଲୋଗାନ, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ ନରେନ୍ଦ୍ର ମୋଦିଙ୍କ ତରଫରୁ। ତ ଫ୍ରେଣ୍ଡସ୍, ଏମିତି କିଛି ଆସିବାର ଅଛି। ତ ଏଇ ଯେଉଁ ନୋଟ୍ର ଲମ୍ବ ତ 119 ମିଲିମିଟର ଚଉଡ଼ା ଏବଂ 63 ମିଲିମିଟର ରହିଛି। ତ ନୋଟ୍ର ସୁରକ୍ଷା ପଟି ଉପରେ RBI ଲେଖାଥିବା ଯେଉଁ ସୁରକ୍ଷା ପଟି ଆପଣ ଜାଣିପାରିଥିବେ କି ସବୁ ନୋଟ୍ ମଧ୍ୟ ଯେମିତି ଗୋଟେ ଷ୍ଟାମ୍ପ ଭଳିଆ ଷ୍ଟିଲ୍ର ଗୋଟେ ଲମ୍ବା ତ ପଟି ଥାଏ, ତ ସେଇଟାକୁ ସୁରକ୍ଷା ପଟି ବୋଲି କହନ୍ତି। ତ ତା ଉପରେ RBIର ତ ରିଜର୍ଭ ବ୍ୟାଙ୍କର ଇଏ ସବୁ ଲେଖା ଥିବ ତା ଉପରେ। ତ ଏଇ ନୋଟ୍ ବଜାରକୁ ଆସିବା ପରେ ତ ବହୁତ ସାରା ଲୋକ ଇଣ୍ଟରେଷ୍ଟିଂ ଥିବେ ତ କି ସେବେ କେବେ ସେହି ନୋଟ୍ ଆମମାନଙ୍କ ପାଖକୁ ଆସିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଛୋଟ ଇନଫର୍ମେସନ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିଦେବେ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।